ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ସୂର୍ଯ୍ୟଙ୍କ ନିକଟତମ ଗ୍ରହ କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ଶୁକ୍ର ଗ୍ରହ, ବି ବୁଧ ଗ୍ରହ, ସି ମଙ୍ଗଳ ଗ୍ରହ, ଡି ବୃହସ୍ପତି ଗ୍ରହ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ବୁଧ ଗ୍ରହ। ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ ବୁଧ ଗ୍ରହ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଅତିଥିମାନଙ୍କୁ ଚୁମ୍ବନ ଦେଇ ସ୍ୱାଗତ କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A England, B Russia, C Japan, D America. ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଆମେରିକା। ଆମେରିକା ଦେଶରେ ଅତିଥିମାନଙ୍କୁ ଚୁମ୍ବନ ଦେଇ ସ୍ୱାଗତ କରାଯାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ନଦୀର ପାଣି ଖଟା ଲାଗେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Brahmaputra, B Kaveri, C Murray Darling, D Yamuna. ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ମରେ ଡାର୍ଲିଂ। ବିଶ୍ୱର ମରେ ଡାର୍ଲିଂ ନଦୀର ପାଣି ଖଟା ଲାଗେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ବରଫରେ ଘର କରି ରହିଥାନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A Germany, B Greenland, C France, D Japan. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଦେଶର ଲୋକମାନେ ବରଫରେ ଘର କରି ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକମାନେ ଅଧିକ ଦିନ ବଞ୍ଚନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: option A America, B Australia, C Bharat, D Russia. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି option A America, B Australia. America O Australia ଦେଶର ଲୋକମାନେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ କ'ଣ ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ଗଛ, ବି ପାଣି, ସି ଲୁହା, ଡି ଅକ୍ସିଜେନ୍। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଅକ୍ସିଜେନ୍। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ଅକ୍ସିଜେନ୍ ମିଳିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ହଜମ ସମସ୍ୟା, ବି ପାଚନ ପ୍ରକ୍ରିୟା, ସି ବ୍ଲଡ଼ ସୁଗର, ଡି କୋଷ୍ଠକାଠିନ୍ୟ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ପାଚନ ପ୍ରକ୍ରିୟା। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ନିୟନ୍ତ୍ରଣରେ ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ଲେମ୍ବୁ, ବି ଅଦା, ସି ଦହି, ଡି ଗୋଲମରିଚ। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ମୂଳରୁ ଶେଷ ହୋଇଯିବ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା: ଅପସନ୍ ଏ ଘିଅ, ବି ନିମ୍ବପତ୍ର, ସି ଅଦା ରସ, ଡି ଅରଖ ପତ୍ର। ଆପଣଙ୍କର 5 ସେକେଣ୍ଡର ସମୟ ଅବଧି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଅରଖ ପତ୍ର। ଅରଖ ପତ୍ରର ରସ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ମୂଳରୁ ସମାପ୍ତ ହୋଇଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଭାରତର ଦ୍ୱିତୀୟ ନାଗରିକ କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ମୁଖ୍ୟମନ୍ତ୍ରୀ, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ରାଜ୍ୟପାଳ। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।